ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଏଇ ସୋମବାର, ମଙ୍ଗଳବାର, ଗୁରୁବାର, ଶନିବାର ପଡ଼ିଲେ ମଣିଷ ଚିନ୍ତାରେ ପଡ଼ିଯାଏ, କ'ଣ ରୋଷେଇ କରିବ। ଆଉ ଆଜି ଥିଲା ମଙ୍ଗଳବାର, ଆଉ ଆମ ଘରେ ମଙ୍ଗଳବାର ବିନା ପିଆଜ ରସୁଣରେ ସବୁ ଜିନିଷ ହୁଏ। ସେଥିପାଇଁ ଭାବିଲି କ'ଣ କରିବି, କ'ଣ କରିବି। ତୋରି ଗୁଡ଼ାକ ଥିଲା, ନଷ୍ଟ ହେଇଯାଉଛି। ବାବୁ ଆସିଲେ କହିବେ ତୋରି ନଷ୍ଟ କରିଦେଲେ। ସେଥିପାଇଁ ତୋରି ଗୁଡ଼ାକ କାଟି ପକେଇଲି। ଭାବିଲି ତୋରିଟାକୁ ଏମିତି ରାନ୍ଧିବି, ନା ପାଣିଆ ହେବ ନା ଶୁଖିଲା ହେବ, ଯେମିତିକି ରୁଟିରେ ଖାଇବା ପାଇଁକି ସହଜ ହେବ। ସେଥିପାଇଁ କଡ଼େଇରେ ତେଲ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, ଟମାଟୋ ସବୁ ପକାଇ ଆଉ ସେଥିରେ ଧନିଆ ଗୁଣ୍ଡ ମଧ୍ୟ ପକାଇ ତୋରିକୁ ପକାଇ ଦେଇଥିଲି। ଆଉ ସେଥିରେ ମୁଗ ଡାଲି ଟିକେ ଆଡ଼୍ କରିଦେଇଥିଲି। ତାକୁ ଟିକେ ଏପଟ ସେପଟ କରି ଘୋଡ଼େଇ ଦେଇଥିଲି। ଆଉ ଏ ସବଜି ଏମିତି କରିବାର କାରଣ ହେଲା, ପିଲାମାନେ ଶୁଖା ସବଜିରେ ରୁଟି ଖାଇପାରିବେନି। ସେଥିପାଇଁ ମୋତେ ଡାଲି ବନେଇବାକୁ। ଆଉ ଏମିତି ବନେଇ ଦେଲେ ସବଜିକୁ ସବଜି ଖାଇବେ, ଡାଲିକୁ ଡାଲି ବି ଖାଇବେ। ନା ଏ ସବଜିଟା ବହଳିଆ ହେବ, ସବଜିଟା ଶୁଖିଲା ହେବନି କି ବହଳିଆ ହେବନି, ଖାଇବାକୁ ରୁଟି ସହିତ ଭାରି ସ୍ୱାଦ ଲାଗିବ। ଦେଖୁନାହାନ୍ତି ସାଙ୍ଗମାନେ, ସବଜିଟି ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଭଲ ଲାଗୁଛି। ଏଠି ମୁଁ ସବଜି ତିଆରି କରିସାରିକି ବାବୁଙ୍କୁ ଦେଇ ଦେଇଥିଲି ଆମ ପଡ଼ୋଶୀ ଘରେ ନେଇକି ଦେଇଦେବାକୁ, କାହିଁକି ନା ତାଙ୍କର ଫ୍ୟାମିଲି ଘରକୁ ଛୁଟି ଯାଇଛନ୍ତି। ଆଉ ଏଠି ଆମେ ବଢ଼ା ବଢ଼ି କରିଦେଲୁ ଆମେ ଖାଇବା ଲାଗି। ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।